ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଓ ଅତି ତୀବ୍ର ବାତ୍ୟା ଅମ୍ପନର ପ୍ରକୋପରେ ଅନେକ ଅଞ୍ଚଳରେ ବିଭିନ୍ନ ଫସଲର କ୍ଷୟକ୍ଷତି ଘଟିଛି। ବର୍ତ୍ତମାନ ସମୟରେ ଚାଷୀମାନେ ଏଥିପାଇଁ ବିଭିନ୍ନ ପଦକ୍ଷେପ ନେବା ନିହାତି ଜରୁରୀ। ଏ ସକାଶେ ପରାମର୍ଶଗୁଡ଼ିକ ହେଲା, ଫସଲ ଜମିରୁ ସେମାନେ ଅତିଶୀଘ୍ର ଜଳ ନିଷ୍କାସନ କରନ୍ତୁ। ଅମଳଯୋଗ୍ୟ ଧାନ, ଡାଲି ଓ ତୈଳବୀଜକୁ ତୁରନ୍ତ ଅମଳ କରି ଖରାରେ ଶୁଖାନ୍ତୁ। ଖାଲୁଆ ଜମିରେ ପାଗ ହେବା ମାତ୍ରେ ଧାନ ବୁଣନ୍ତୁ। ଝୋଟ ଫସଲରେ ଘାସ ବାଛି ଶେଷ ଭାଗ ଯବକ୍ଷାରଜାନ ପ୍ରୟୋଗ କରନ୍ତୁ। ସେହିପରି ଆଖୁ ଫସଲରେ ମଧ୍ୟ ଶେଷ ଓଡ଼ ଯବକ୍ଷାରଜାନ ଓ ପଟାସ ସାର ପ୍ରୟୋଗ କରି ମୂଳକୁ ମାଟି ଟେକି ଦିଅନ୍ତୁ। ଅଦା ଓ ହଳଦୀ ଚାଷ ପାଇଁ ତୁରନ୍ତ ବିହନ ଲଗାନ୍ତୁ ଓ ବାତ୍ୟା ଛାଡ଼ିବାର 2-3 ଦିନରେ ପନିପରିବା ଫସଲରେ ଯବକ୍ଷାରଜାନ ଓ ପଟାସ ସାର ପ୍ରୟୋଗ କରନ୍ତୁ। ଲତା ଜାତୀୟ ଫସଲରେ ଗଛ ମୂଳରେ ମାଟି ଦିଅନ୍ତୁ ଓ ବାଡ଼ି ପୋତି କିମ୍ବା ତାର ଟାଣି ଗଛଗୁଡ଼ିକୁ ସିଧା କରିଦିଅନ୍ତୁ। ଏଥିରେ ଶୋଷକ କୀଟ ଲାଗି ଅଗ ଭୃସୁଙ୍ଗା ହେବାର ସମ୍ଭାବନା ଥିବାରୁ ଏକର ପ୍ରତି 40 ଗ୍ରାମ ଥାୟୋମେଥୋକ୍ସାମ୍ କିମ୍ବା 50 ମିଲିଲିଟର ଇମିଡାକ୍ଲୋପ୍ରିଡ୍ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏଥିରେ 0.5 ମିଲିଲିଟର ଅଠା ମିଶାଇଲେ ଭଲ। ସେହିପରି ବାଇଗଣ, ଭେଣ୍ଡି ଓ ଲଙ୍କା ଆଦିରେ ମୂଳ ସଢ଼ା ରୋଗର ନିୟନ୍ତ୍ରଣ ପାଇଁ 1 ଲିଟର ପାଣିରେ 2 ଗ୍ରାମ ମେଟାଲାକ୍ସିଲ୍ ଓ ମ୍ୟାଙ୍କୋଜେବ୍ ମିଶ୍ରିତ ଫିମ୍ପିନାଶକ ମିଶାଇ ମାଟି ଭିଜା କରନ୍ତୁ। ଫସଲ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ମୂଳରୁ କାଟି ମୂଳି ଫସଲ କରିପାରିବେ। ନୂଆ ଲଗାଯାଇଥିବା ପନିପରିବା ଫସଲରେ ଗଛର ତଳଭାଗରେ ମାଟି କାଦୁଅ ଲାଗିଥିବା ପତ୍ରଗୁଡ଼ିକୁ ବାହାର କରିଦିଅନ୍ତୁ। କ୍ଷତିଗ୍ରସ୍ତ ପାନବରଜଗୁଡ଼ିକୁ ସଜାଡ଼ି ଜଳ ନିଷ୍କାସନ କରନ୍ତୁ। ଅମୃତଭଣ୍ଡା ଲାଗିଥିବା ଜମିରୁ ମଧ୍ୟ ଜଳ ନିଷ୍କାସନ କରି ଗଛ ମୂଳକୁ ବ୍ୟାଭିଷ୍ଟିନ୍ ଦ୍ରବଣରେ ଭିଜାଇ ଦିଅନ୍ତୁ। ଢଳି ପଡ଼ିଥିବା କଦଳୀ ଗଛଗୁଡ଼ିକୁ ସିଧା କରନ୍ତୁ ଓ ଭାଙ୍ଗିଥିବା ଗଛକୁ କାଟି ସଫା କରିଦିଅନ୍ତୁ। ଫଳ ଗଛ ଓ ବାଡ଼ିରେ ଥିବା ଜଙ୍ଗଲ ଜାତୀୟ ଗଛର ଭଙ୍ଗା ଡାଳକୁ ଧାରୁଆ ଅସ୍ତ୍ରରେ କାଟି ସେଇ କଟା ସ୍ଥାନରେ ବୋର୍ଡେକ୍ସ ମଣ୍ଡ ଲେପ ଦିଅନ୍ତୁ। ପାକଳ ତରଭୁଜ ତୁରନ୍ତ ଅମଳ କରନ୍ତୁ। ଜମି ପ୍ରସ୍ତୁତ କରି ବର୍ଷା ଦିନିଆ ପନିପରିବା ଲଗାନ୍ତୁ। ଝଡ଼ିଥିବା କଞ୍ଚା ଆମ୍ବଗୁଡ଼ିକୁ ଭଲ ଭାବେ ପାଣିରେ ଧୁଅନ୍ତୁ ଆଉ ବନ୍ଦ କୋଠରୀରେ ସେସବୁ ପାଚିବା ପାଇଁ 10 ଲିଟର ପାଣିରେ 7.5 ମିଲିଲିଟର ଇଥେରେଲ୍ ଗୋଳାଇ ସିଞ୍ଚନ କରନ୍ତୁ। ଫାଟି ଯାଇଥିବା କଞ୍ଚା ଆମ୍ବଗୁଡ଼ିକୁ ଆଚାର ପ୍ରସ୍ତୁତି ପାଇଁ ବ୍ୟବହାର କରନ୍ତୁ। ଆଉ ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ।